ସେଇ ଭାବପୂର୍ଣ୍ଣ ମୁହୂର୍ତ୍ତରେ ରହିଛନ୍ତି, ଦେଖୁଛନ୍ତି। ବର୍ତ୍ତମାନ ଭିତର୍ଚ୍ଛ ମହାପାତ୍ର ଆସିଲେ ବର୍ତ୍ତମାନ ସିଂହଦ୍ୱାରକୁ ପ୍ରବେଶ କରୁଛନ୍ତି। ଭିତର୍ଚ୍ଛ ମହାପାତ୍ର ବର୍ତ୍ତମାନ ତାଙ୍କର ଦ୍ୱାର ଫିଟା ନୀତି ସମ୍ପନ୍ନ କରିବେ। ବର୍ତ୍ତମାନ ସିଂହଦ୍ୱାର ଭିତରେ ପ୍ରବେଶ କରିଛନ୍ତି। ବର୍ତ୍ତମାନ ପ୍ରବେଶ କଲା ଭିତରେ ଦେଖୁଛନ୍ତି ଭିତର୍ଚ୍ଛ ମହାପାତ୍ର ପ୍ରଥମେ ପାଦ ଧୂତ କରିବେ। ସେ ତାଙ୍କର ସେବା କରିବା ଅର୍ଥେ ଆଜି ଯେଉଁ ସମୟରେ ତାଙ୍କର ଆସିବାର ଥିଲା ସେ ସମୟରେ ଆସୁଛନ୍ତି। ଦେଖୁଛନ୍ତି କିଭଳି ଭାବରେ ଭିତର୍ଚ୍ଛ ମହାପାତ୍ର ଯାଉଛନ୍ତି, ପାଦ ଧୂତ କରିବେ। ପାଦ ଧୂତ କରି ସେ ତାଙ୍କର ଅରୁଣ ସ୍ତମ୍ଭକୁ ପ୍ରଣାମ ଜଣାଇ ତାଙ୍କର ସିଂହଦ୍ୱାର ଖୋଲିବ, ମହାପ୍ରଭୁଙ୍କର ସିଂହଦ୍ୱାର। ଭିତର୍ଚ୍ଛ ମହାପାତ୍ର ପହଞ୍ଚିଗଲେଣି। ହରିହରି ବୋଲ ମଣିମା, ହରିହରି ବୋଲ। ଆଜି ଭକ୍ତମାନେ ଆନନ୍ଦିତ ହୋଇଛନ୍ତି। ଦ୍ୱାର ଯେତେବେଳେ ଫିଟି ଯାଇଛି, ଭକ୍ତମାନେ ଆନନ୍ଦରେ ହୁଳହୁଳି ହରିବୋଲ ଦେଉଛନ୍ତି ଏବଂ ପ୍ରାଥ କୀର୍ତ୍ତନ ମଧ୍ୟ ଆରମ୍ଭ କରିଦେଉଛନ୍ତି। ବର୍ତ୍ତମାନ ଧାଡ଼ିରେ ଯେଉଁମାନେ ଠିଆ ହୋଇଥିଲେ, ବ୍ୟାରିକେଟ୍ ମଧ୍ୟ ଧାଡ଼ିରେ ଠିଆ ହୋଇଥିଲେ, ତାଙ୍କର ମନ ଟିକେ ଖୁସି ଆନନ୍ଦ ରହୁଛି। ଉତ୍କଣ୍ଠା ତାଙ୍କର ବଢ଼ିଯାଇଛି, ଆବେଗ ମଧ୍ୟ ବଢ଼ିଗଲା। ମହାପ୍ରଭୁଙ୍କୁ ଦର୍ଶନ କରିବେ, ମହାପ୍ରଭୁଙ୍କର ଦ୍ୱାର ଫିଟି ଯାଇଛି। ଏସବୁ ଦୃଶ୍ୟ ଦେଖିଲା ପରେ ନିଶ୍ଚିତ ଭାବରେ ତାଙ୍କର ମନ ଖୁସି ରହୁଛି। ଭିତର୍ଚ୍ଛ ମହାପାତ୍ର ଯେତେବେଳେ ପ୍ରବେଶ କରିଛନ୍ତି, ପତିତ ପାବନଙ୍କର ଦ୍ୱାର ସେ ଖୋଲିଛନ୍ତି। ପତିତ ପାବନଙ୍କର ଦ୍ୱାର ଖୋଲି ପତିତ ପାବନଙ୍କୁ ଦର୍ଶନ କରିଛନ୍ତି। ପତିତ ପାବନଙ୍କର ଦର୍ଶନ ପରେ ସେ ତାଙ୍କର ଅନ୍ୟାନ୍ୟ ଦେବଦେବୀ ଯେଉଁମାନେ ଅଛନ୍ତି ଗୁମୁଟ ଭିତରେ, ତାଙ୍କୁ ଦର୍ଶନ କରି ସେ ତାଙ୍କର 22 ପାବଚରେ କାଶୀ ବିଶ୍ୱନାଥଙ୍କୁ ମଧ୍ୟ ଦର୍ଶନ କରିଥାନ୍ତି। ଶଙ୍କର ଭଗବାନଙ୍କୁ ଦର୍ଶନ କରି ତାଙ୍କର ସେ ସେବାକୁ କରିବା ପାଇଁ ମନ୍ଦିର ମଧ୍ୟରେ ଭିତରକୁ ପ୍ରବେଶ କରିଥାନ୍ତି। ବର୍ତ୍ତମାନ ଦେଖୁଛନ୍ତି ଶୁକ୍ଳ ବସ୍ତ୍ର ପରିଧାନ କରିଥିବା ଭକ୍ତମାନେ, ଯେଉଁ ବଡ଼ଛତା ମଠର ସଦସ୍ୟମାନେ ଅଛନ୍ତି, ସେମାନେ ମଧ୍ୟ ପ୍ରବେଶ କରିବେ। ନିଶ୍ଚିତ ଭାବରେ ଏ ଦୃଶ୍ୟକୁ ଆପଣମାନେ ଦର୍ଶନ କରିପାରିବେ ସେଇମାନେ।